ପିଲାମାନେ ଆଜି ଆମେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଦ୍ୱାରା ଆରମ୍ଭ କରାଯାଇଥିବା ଶିକ୍ଷା ସମ୍ପୃକ୍ତିର ମିଳିତ ଭାଷା ପାଠରୁ ଆମେ ଚିତ୍ର ପ୍ରଦର୍ଶନ ଓ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ ନିଜ ନିଜ ବହିର କାର୍ଯ୍ୟଫର୍ଦ୍ଦ 41 ପୃଷ୍ଠା ବାହାର କରି ପାଠ ଆରମ୍ଭ କରିବା। ତାହେଲେ ଦେଖ, ପ୍ରଥମ ଚିତ୍ର ରାଜା, ଯିଏକି ରାଜ୍ୟକୁ ଶାସନ କରେ ତାକୁ ରାଜା କୁହାଯାଏ। ଏଇଟା ହେଲା ଘୋଡ଼ା, ଅଶ୍ୱ ବା ଘୋଡ଼ା ପିଠିରେ ବସି ରାଜା ରାଜ୍ୟ ଭ୍ରମଣ କରନ୍ତି। ବନ କହିଲେ ଜଙ୍ଗଲ, ଜଙ୍ଗଲରେ ବୃକ୍ଷଲତା, ପଶୁପକ୍ଷୀ, ସରୀସୃପ ଇତ୍ୟାଦି ରହନ୍ତି। ସୈନିକ, ଯେଉଁମାନେ ଦେଶକୁ ବା ରାଜ୍ୟକୁ ସୁରକ୍ଷା ପ୍ରଦାନ କରନ୍ତି ସେମାନଙ୍କୁ ସୈନିକ କୁହାଯାଏ। ତାହେଲେ ପିଲାମାନେ ଆଜି ଆମେ ଚିତ୍ର ଦେଖିଲୁ ଓ ଆଲୋଚନା କଲୁ। ଧନ୍ୟବାଦ।